हे बम सिंह, तू मो सांग को काहे मारिलो? हमें तो क्या रे? रिश्ते में हम तुम्हारे बाप लगते हैं। बाप का नाम गणेश। अरे चार मोदे चार, अरे मो जाओ चार चार। आज मोर वर्ष वर्षर रिसर्च पूर्ण हैला। ए होजे जीवंत बम। यागो जलाले बहुत जोर शब्द करे। आओ एतर या खास होता ये प्रदूषण हुए नहीं। चलो यार एक लाइव टेस्ट नवा। नहीं नोटा तो नहीं रहा तो मुझे फाटिया को जाऊँगी। देखिलो मो बम रगमर यही दीपावली रे पूरा टुनटुन रगर पूरा यही बम को जलाई दे। अरे ले जा मेरे पटाखे तू ले जा। माउसी ଏମିତି ମୋତେ ଦେଖୁଛ କଣ? ଆଇଓ ତମେ ତ ନିଜେ କହିଥିଲ ନା ମୋତେ ପଟେଇବାକୁ, ସେଥିପାଇଁ ତ ତମକୁ ପଟଉଛି। ମୋତେ ତୁମକୁ କେନ ବସାଉଛନ୍ତି? ମୁଁ ତ ତୁମକୁ ପ୍ରାଣ କଥା କହୁଥିଲି। ଗୋପଲୁ ସେ ଗଡ଼ବଡ଼ ବହୁତ ଭୟଙ୍କର ଥିଲା ନା? हाँ କିନ୍ତୁ ମତେ ତ ସେ କୁମ୍ପି ଗଡ଼ ହିଁ ମଜା ଲାଗିଲା। ସେ ତ ମଜା ହିଁ ଆସିବ ନା, କାହିଁକି ନା ସେ ତ ଭଳିଆ ପେଟ ହେଇଯାଉଥିଲା। ବାପା ମୋର ସବୁ ସାଙ୍ଗ ବାଣ ଫୁଟଉଛନ୍ତି, ସେଥିପାଇଁ ମୁଁ ବି ବାଣ ଫୁଟେଇବି। ବାପା ମୋ ପାଇଁ ବାଣ କିଣିଦିଅ ନା। ଝିଅ ମୁଁ କିଛି ଦିନ ହେଲା ଘରେ ବସିଛି, କିଛି କାମ ନାହିଁ, ସେଥିପାଇଁ ପଇସାର ଅଭାବ ଅଛି। ସେଥିପାଇଁ ଏଇ ଦୀପାବଳି ବିନା ବାଣରେ ମନେଇନେ, କିନ୍ତୁ ଆର ଦୀପାବଳିରେ ମୁଁ ତତେ ବହୁତ ବାଣ କିଣି ଆଣିବି। ମୁନି ତତେ କୋଉ ବାଣ ଦରକାର? କୁମ୍ପି ବାଣ। ଏଥିରେ କୁମ୍ପି ବାଣ ସହିତ ଆହୁରି ବହୁତ ବାଣ ଅଛି। ଧନ୍ୟବାଦ ପେଟ ନା କଟିବ। ଗବରା ବାବୁ ଷ୍ଟାଚ୍ୟୁ ବୁଲବୁଲି ଏ କଣ କରୁଛୁ? ତମେ ନିବେରେ ରୁହ ତ ସବୁ ଜଣା ପଡ଼ିଯିବ। ଏ ବୁଲବୁଲି ମୋ ମୁଣ୍ଡରୁ କାଢ, ଘରେ ଫାଟିଯିବ, କାଢ। ବୁଝି ପାରିଲ ତ? ଏ କଣ ହେଲା? ମୋ ମୁଣ୍ଡ ଫାଟିଲାଣି କଣ ପାଇଁ? ଗବରା ବେବି ଟକ୍ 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 ପ୍ରଦୂଷଣ ମୁକ୍ତ ବମ୍ ବନେଇଛି। ନାଇଁ ଏମିତି ହୋଇପାରିବନି, ଏମିତି ହୋଇପାରିବନି। ଗୋପଲୁ ଦେख ତ କେତେ ସୁନ୍ଦର ଘର ବନେଇଛି। ବହୁତ ସୁନ୍ଦର ଅଛି, କିନ୍ତୁ ପେଟଲୁ ତତେ ଜଣା ଅଛି କି ଦୀପାବଳିର ଘର କାହିଁକି ବନା ଯାଇଥାଏ? ଦୀପାବଳିରେ ଭଗବାନ ଶ୍ରୀରାମ ଅଯୋଧ୍ୟାରେ ଫେରିଥିଲେ। ତାଙ୍କ ସ୍ୱାଗତ ପାଇଁ ଲୋକମାନେ ମାଟିର ଘର ବନେଇ ଦୀପ ଜାଳୁଥିଲେ। ସେତେବେଳଠୁ ଏ ପରମ୍ପରା ଚାଲି ଆସିଛି। ନାଇଁ ଦୀପାବଳି ଘର ଏଥିପାଇଁ ବନାଯାଏ, ଯେବେ ଆମ ବାହାଘର ହବ ତେବେ ଆମେ ଏଇ ଘରେ ହିଁ ରହିବୁ। ଆଚ୍ଛା ଓ ଚଲ ଏ ଘର ଭିତରକୁ ଯିବା। ନାଇଁ ଗୋପଲୁ ଘର ଉପରେ ଗୋଡ଼ ରଖନି, ନହେଲେ ଭାଙ୍ଗିଯିବ। ଗୋପଲୁ ତତେ ଆଜି ମୁଁ ଛାଡ଼ିବିନି। ଆଜିର ଦୀପାବଳିରେ ବହୁତ ଧୁମଧାମରେ ହେଉଛି। ଯେତେ ବି ବାଣ ଫୁଟାଅ ପ୍ରଦୂଷଣ ହେବ ନାହିଁ। ଚାଲ ମୁଁ ବି ଗୋଟେ ବାଣ ଫୁଟେଇ ଦିଏ, ଏବେ ଆସିବ ମଜା। କଣ ଭାବିଲ ବାଣ ଫୁଟେଇବୁ ଆଉ ଧମାକା ବି ହବନି? ଏବେ ଟନ୍ पर ଉଡେଇ ଦେବି। ଆଜି କେତେ ମଜା ଆସୁଛି ନା? ହଁ ବାପା ଏଇଟା ମୋର ଫେଭରେଟ୍ କୁମ୍ପି ବାଣ। ଆଉ ଚଳିବାରେ ବହୁତ ମଜା ଆସିବ। ଚାଲ ଆକୁ ଚଳେଇବା। ଗୋପଲୁ ଚାଲ ଆମେ ସବୁ ବାଣକୁ ଏକା ସାଙ୍ଗରେ ଫୁଟେଇବା। ହଁ ଠିକ ଅଛି, ମୁଁ 3 ପର୍ଯ୍ୟନ୍ତ ଗଣିବି, ତୁ ସେଥିରେ ଜଲ୍ଦି ନିଆଁ ଲଗେଇ ଦେବୁ। ଠିକ ଅଛି। 1 2 3 ପେଟଲୁ ଜଲ୍ଦି ନିଆଁ ଲଗା।
ଏ ବମ୍ କ'ଣ ବଡ଼ ହୋଇଗଲା? ହଁ ପେଟଲୁ, ଚାଲ ଏ ବମ୍କୁ ମଜା ଚଖେଇବା। ଏ ବମ୍ ଚୁପଚାପ ଚାଲିଯା, ନହେଲେ ତୋ ଶ୍ୱଶୁରକୁ ଦେଖେଇଦେବି। ତୁ ମତେ ମାରିବ? ଠିକ ଅଛି, ମାରିକି ଦେଖ। क्यों मेरे पे ही रंगा हमार? ପେଟଲୁ, ତୁମର ଜୀବନଟି ମୋତେ କିଛି ବି ହେଇଯାଉ ଚଳିବ, ହେଲେ ମୋ ସାଙ୍ଗକୁ କିଛି ହେବାକୁ ଦେବିନି। ଯଦି କିଛି ହେଇଗଲା ତାହେଲେ ମୁଁ କେମିତି ବଞ୍ଚିବି? ପେଟଲୁ, ଲାଗୁଛି ମୋର ଏବେ ଯିବାର ସମୟ ଆସିଗଲାଣି। ମୋତେ କଥା ଦେ, ଟୁନଟୁନ ପୁରା ଲୋକମାନଙ୍କୁ ରକ୍ଷା କରିବୁ, ମୋତେ ପୁରା ଭୁଲିଯିବୁ। ମୁଁ ତତେ କଥା ଦଉଛି, କିନ୍ତୁ ତତେ ଭୁଲି ପାରିବିନି। ଗୋପଲୁ! ବୁଝ ଅଙ୍କଲ, ଦେଖ ନା ମୋ ସାଙ୍ଗକୁ କ'ଣ ହୋଇଗଲା, କିଛି କହୁନାହିଁ। ओम वट स्वाहा फौजी करे वावा ଆଉ ଉପରେ ତାକୁ ବିଷାକ୍ତ ବାଣର ପ୍ରୟୋଗ କରାଯାଇଛି। ଏହାକୁ ଠିକ କରିବା ଅସମ୍ଭବ ଅଟେ। ନାଇଁ, ମୋ ସାଙ୍ଗକୁ କିଛି ବି ହେଇପାରିବ ନାହିଁ। ଗୋପଲୁ, ଗୋପଲୁ, ଉଠ ମୋ ସାଙ୍ଗ, ମୁଁ ତୋର ଜୀବନ। ଉଠ ମୋ ସାଙ୍ଗ। ଆହା ମୁଁ କାହିଁ କହୁ, ଏ ମାନଙ୍କୁ ତ ମୁଁ ଭଲ ବନେଇଥିଲି, କିନ୍ତୁ ଏ ଖରାପ କେମିତି ହୋଇଗଲା? କଣ? ରୁହ, ମୁଁ ଏବେ ମୋର ମାୟାବୀ ଶକ୍ତିରେ ଦେଖୁଛି। ହଁ, ତୁମେ ଭଲ ରାବଣ ବନେଇଥିଲ, କିନ୍ତୁ ଏହି ବିଷୟରେ ଗବ୍ରାକୁ ଜଣା ପଡ଼ିଯାଇଥିଲା। ଦତ୍ତେରିକି, ଏ ବମ୍ର କିଛି କରିବାକୁ ପଡ଼ିବ। ଏନେ ମୋର ଖରାପ ବାରୁଦ ଆଉ ଡକ୍ଟର ଟୁକଟୁକର ବମ୍ରେ ଲଗେଇଦେ। ଏ ବାରୁଦ ଲଗାଇବା ମାତ୍ରେ ସେ ବମ୍ ଭିତରେ 1000 ଗୁଣା ପରିମାଣରେ ବମ୍ର ଶକ୍ତି ଆସିଯିବ। ଏହାପରେ ବଡ଼ବୋଲି ସେ ଶକ୍ତିଶାଳୀ ବାରୁଦକୁ ଡକ୍ଟର ଟୁକଟୁକର ବମ୍ରେ ଲଗେଇ ଦିଏ, ଆଉ ସେବେଠୁ ପ୍ରଦୂଷଣ ମୁକ୍ତ ବମ୍ ବିଷାକ୍ତ ବମ୍ରେ ହୋଇସାରିଛି। ଆଚ୍ଛା, ତାହେଲେ ଏସବୁ ନାଟକ ଗବ୍ରା କରୁଛି। ଏବେ ମୁଁ ସେ ବମ୍କୁ ଛାଡ଼ିବିନି, ଜିଆଦା ଜଳେଇଦେବି ତାକୁ। ରହ ପେଟଲୁ, ଭୁଲରେ ବି ସେ ବମ୍କୁ ତଳେ ମାରିବୁନୁ, ନହେଲେ ପୁରା ଦୁନିଆ ଧ୍ୱଂସ ହୋଇଯିବ। କିନ୍ତୁ କାହିଁକି? କାରଣ ତା ଭିତରେ 1000 ଗୁଣା ପରିମାଣ ବୋମାର ଶକ୍ତି ଅଛି। ବମ୍ ଫାଟିବା ଦ୍ୱାରା ପୁରା ଦୁନିଆ ଧ୍ୱଂସ ହୋଇଯିବ। ତାହେଲେ ଆମେ ମାରିବୁ କେମିତି? ଆଉ ମୋ ସାଙ୍ଗ ଗୋପଲୁ ଭଲ ହେବ କେମିତି? ସେ ବମ୍କୁ ପୃଥିବୀର କେହି ବି ପ୍ରାଣୀ ମାରିପାରିବେନି, ତାକୁ ଖାଲି ଜଣେ ହିଁ ମାରିପାରିବେ। ସେ ହେଉଛନ୍ତି ବାଲକନି। ହେ ପେଟଲୁ, କେମିତି ଅଛୁ ମୋ ସାଙ୍ଗ? ବାଲକନିସ୍? ଆପଣ? ହଁ, ମୁଁ ତୋ ସାଙ୍ଗ ଗଣେଶ। ବାଲକନିସ୍, ମୁଁ ମୋ ସାଙ୍ଗ ବିନା ଗୋଟେ କ୍ଷଣ ବି ରହିପାରିବିନି। ପ୍ଲିଜ୍ ମୋ ସାଙ୍ଗକୁ ଠିକ୍ କରିଦିଅ ନା ପ୍ଲିଜ୍। ହେ ପେଟଲୁ, ତୁ କାନ୍ଦିଲା ବେଳେ ଜମା ବି ଭଲ ଲାଗୁନା, ଟିକେ ପଛକୁ ଦେଖ ତ। ମୋ ଭାଇ, ତୁ ମୋତେ ଏକୁଟିଆ କୁଆଡ଼େ ଛାଡ଼ି ପଳେଇଥିଲ? ଏବେ ଆସିଗଲି ନା, ଆଉ କୁଆଡ଼େ ବି ଯିବିନି। ପେଟଲୁ, ତୁମର ଜୀବନଟି। ପେଟଲୁ, ଏବେ ଚାଲ ଏ ବମ୍ ସିଂର ଖବର ନେବା। हे बम सिंह, तू ମୋ ସାଙ୍ଗକୁ କାହିଁକି ମାରିଲୁ? अबे तू क्या रे? रिश्ते में हम तुम्हारे बाप लगते हैं, बाप का नाम गणेशा। अरे अरे चार मुझे चार, अरे वो चार चार। ଏବେ କହ, ମୋ ସାଙ୍ଗକୁ କାହିଁକି ମାରିଲୁ? କହ, ମୋ ସାଙ୍ଗ ତୁ କାହିଁକି ମାରିଲୁ?
ଗଣେଶ ମତେ ଛାଡ଼ି ଦିଅ, ମୋଠୁ ବଡ଼ ଭୁଲ ହୋଇଯାଇଛି। ମୁଁ ଆଉ କେବେ ବି ହଇରାଣ କରିବି ନାହିଁ, ପ୍ଲିଜ ମତେ ଛାଡ଼ି ଦିଅ। ଆରେ ହଁ, ତୁ ଠିକ କହିଲୁ, ବଙ୍କୁ ତ ଛଡ଼ା ଯାଏ। ର ମୁଁ ଏବେ ତତେ ଛାଡୁଛି। गबरा बाबा तो तोड़ी लगे मरी जा। बड़ी ନିଜକୁ ସମ୍ଭାଳି ତ ଦବ। ମୁଁ ତ ନିଜକୁ ସମ୍ଭାଳି ନେବି, କିନ୍ତୁ ପୂର୍ବରୁ ନିଜର ପାମ୍କୁ ସମ୍ଭାଳିକି ରଖ। ଏମିତି ହୋଇପାରିବନି, ଏମିତି ହୋଇପାରିବନି। यार प्रतिशोध न पड़े घबरा, यार प्रतिशोध न पड़े घबरा।